ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, ସକାଳ ତ ହେଇଯାଇଛି। ଆଉ ସକାଳୁ ତ ସାଙ୍ଗମାନେ ଦେଖନ୍ତୁ କେତେ ଜୋରରେ ଆମର ଏଠି ଥଣ୍ଡା ପଡ଼ୁଛି ଆଉ କୁହୁଡ଼ି ବି ପଡ଼ୁଛି। ବେଶୀ ଥଣ୍ଡା ନାହିଁ, କିନ୍ତୁ ମୋତେ ଟିକେ ଥଣ୍ଡା ଲାଗେ। ଆଉ ତ ସାଙ୍ଗମାନେ, ଆଜି ତ ହେଲା ରବିବାର, ତ ସଣ୍ଡେରେ ଦେଖନ୍ତୁ ଆଜି ମୁଁ ଟିକେ ବଢ଼ିଆ ଜଳଖିଆଟେ କରିଛି। ଏପଟେ ଟିକେ ବିନ୍ ଛୁଇଁ, ତା ସହିତ ଟିକେ ଗ୍ରୀନ୍ ମଟର ଜଷ୍ଟ ଟିକେ ସିଝେଇ ଦେଇଛି ଲୁଣ ହଳଦୀ ଦେଇକି। ତାର ଏପଟେ ଦେଖନ୍ତୁ ଟମାଟୋ, ତା ସହିତ ଟିକେ କ୍ୟାପ୍ସିକମ୍, ଭୃଷଙ୍ଗ ପତ୍ର, ଅଦା ଲଙ୍କାର ଟିକେ ଛେଚା ରଖିଦେଇଛି। ତ ଏବେ ମୁଁ କଢ଼େଇରେ ଟିକେ ତେଲ ପକାଇ ଦେଇକି ତା ଦେହରେ ଟିକେ ଜିରା ପକାଇଦେଲି। ଜିରା ପକାଇ ସାରିଲା ଏସବୁ ଯାହା ସବୁ କାଟିକି ସବୁ ରଖିଛି, ସେସବୁ ପକାଇକି ମୁଁ ତାକୁ ଟିକେ କଷା କଷି କରିଦେଲି। ତା ଦେହରେ ଟିକେ ଲୁଣ ପକାଇ ଦେଇଥିଲି, ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ ଟିକେ, ଆଉ ତା ସହିତ ଟିକେ ମୁଁ ଗରମ ମସଲା ଟିକେ ଆଡ଼୍ କରିଥିଲି। ତାକୁ ଭଲ ଭାବରେ କଷା କଷି କରିଦେଇଥିଲି। ଭୃଷଙ୍ଗ ପତ୍ର ବି ଟିକେ ପକାଇଥିଲି। ତାପରେ ଏପଟେ ଏଇଟା ମୋର ଯେଉଁ ସିଝେଇକି ରଖିଥିଲି ବିନ୍ ଛୁଇଁ ଆଉ ମଟରକୁ ପକାଇକି ଟିକେ କଷିକିରି ତାକୁ ଟିକେ ମୁଁ ଚକଡ଼ିଲା ଟାଇପ୍ର, ଟିକେ ଦଳିଦେଲା ଟାଇପ୍ର, ଟିକେ ଜଷ୍ଟ ଟିକେ ଟିକେ ମାନେ ଡଙ୍କିରେ ଟିକେ ଦାବି ଦେଇଥିଲି, ଯେଉଁଟାକି ମାନେ ଏଇଟା ପରଟା ବନେଇବି ନା, ତ ସେଥିପାଇଁ ଏଇଟାକୁ ଟିକେ ଦାବିବା ପାଇଁ ପଡ଼ିଥିଲା। ଏପଟେ ମୋର ପୁରା ଅଟା ଚକଟା ଚକଟି କରି ରେଡ଼ି କରିଦେଇଥିଲି। ଏବେ ଏଇଟା ମୋର ପୁରା ରେଡ଼ି ହେଇଯାଇଛି ମସଲା ପାଗଟା। ତା ସହିତ ଦେଖନ୍ତୁ ଅଟାଟାକୁ ଚକଡ଼ିକିରି ମୁଁ ରଖିଦେଇଛି, ଛୋଟ ଛୋଟ ଗୁଳା କରିଦେଇଛି। ଗୁଳା କରିସାରିଲା ପରେ ତାକୁ ମୁଁ ବେଲିଛି ଏବଂ ତା ଭିତରେ ଟିକେ ମୁଁ ତେଲ ଦେଇକିରି ଏବେ ଯେଉଁ ମସଲାଟା ବ୍ୟାଟର ରଖିଥିଲି, ଯେଉଁଟା ମୁଁ ରେଡ଼ି କରିଛି ଗ୍ରୀନ୍ ମଟର ଆଉ ବିନ୍ସରେ, ତ ତାକୁ ମୁଁ ଦେଇକିରି ଏବେ ତାକୁ ଫୋଲ୍ଡ କରିକିରି କେବଳ ଗୋଟିଏ ପରସ୍ତରେ ମୁଁ ତାକୁ ଟିକେ ଜଷ୍ଟ ଅଳ୍ପ ଟିକେ ଟିକେ ଖାଲି ବେଲିଦେଲି। ତ ଆଜିର ଏଇ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ସାଙ୍ଗମାନେ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ଆଣ୍ଡ ଯଦି ଚାହୁଁଥିବେ କରିବା ପାଇଁ ଟିକେ ସେୟାର କରିଦେବେ। ଆଉ ତ ସାଙ୍ଗମାନେ, ମୋ ଚ୍ୟାନେଲର ନାଁ ଅଛି ସୁମିତ୍ରା ପୃଷ୍ଟି 1, ତାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ତ ସାଙ୍ଗମାନେ, ଏଇ ଖାଇବାଟା ଟିକେ ଆପଣ ଯେକୌଣସି ଚଟଣି ସହିତ ବି ଖାଇବେ, ବହୁତ ଭଲ ଲାଗିବ। ତ ମୁଁ ତ କିଛି ଚଟଣି ଫଟଣି ବନେଇ ନଥିଲି, ଖାଲି ଏଇଟାକୁ ବନେଇଥିଲି ଆଉ ଟିକେ ଚିନି ବଟା କରିଥିଲି। ତା'ର ଭିଡ଼ିଓଟା ଟିକେ ଆ ଭିତରେ ମୁଁ ଆଡ଼୍ କରିନି। ଏଇଟା ଆପଣ ଟିକେ ଖାଆନ୍ତୁ। ଆକ୍ଚୁଆଲି ଛୁଆମାନେ ଟିକେ ମାନେ ବିନ୍ସ ହଉ, ଗ୍ରୀନ୍ ମଟର, ଏଗୁଡ଼ା ଟିକେ ଖାଇବାକୁ ଭଲ ପାଆନ୍ତିନି। ଏମିତି ଟିକେ ଆପଣମାନେ ଯଦି କରିକି ଦେବେ, ଛୁଆମାନେ ତ ନିହାତି ଭାବରେ ଖାଇବେ। ଆଉ ଏମିତି ତ ଛୁଆ ସମସ୍ତଙ୍କ ଘରେ ଥିବେ, ଆମ ଘରେ ବି ଅଛି। ତ ଏମିତି ଟିକେ ଖାଆନ୍ତୁ। ସବୁବେଳେ ପରଟା ଖାଇ ଖାଇ ତ ବୋରିଂ ହେଇଯାଉଥିବେ, ଯଦି ଏଇଟାକୁ ଆପଣମାନେ ଖାଇଲେ ଭଲ ଲାଗିବ। ଆଉ ଏଇଟା ବି ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ସାଙ୍ଗମାନେ, ମୁଁ ଖାଇସାରିଲା ପରେ ଜାଣିଲି। ସତରେ ସାଧାରେ ବିନା ପିଆଜ ରସୁଣରେ କରିକି ଖାଆନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।